ଜୟ ଜଗନ୍ନାଥ ୱେଲକମ୍ ଟୁ ମାଇ ଚ୍ୟାନେଲ। ଦେଖନ୍ତୁ ସକାଳୁ ରେଡି ହେଇକିରି ମିରର ଆଗରେ ଟିକେ ଫ୍ଲେକ୍ସ ମାରି ଦଉଛି। କେମିତି ଦେଖା ହଉଛି କୁହନ୍ତୁ? ଏଟା ଯୋଉ ଇକତ କପଡା ଆଣିଥିଲି ଆପଣଙ୍କୁ ଦେଖଉଥିଲି ତାର ସିଲେଇଛି କେମିତି ଦେଖନ୍ତୁ, ବଢିଆ ସିଲେଇଛି ଦେଖନ୍ତୁ। ଆଉ ମିଆଉ ତାର 3ଟା ଛୁଆ ହେଇଛି। ତା ମମି ପାଖରେ କେମିତି ଗେଲ ହଉଛି ସିଏ। ମା ଏତେ କ୍ୟୁଟ କ୍ୟୁଟ ହେଇଛନ୍ତି। ତାପରେ ଚାଲିଲି ଅଫିସ। ଅଫିସ ରେ ଦେଖନ୍ତୁ ମୋର ଗୋଟେ ପାର୍ସଲ ଆଜି ଥିଲା। ପାର୍ସଲ ଟାକୁ ଖୋଲିକି ଆପଣଙ୍କୁ ଦେଖଉଛି। ପାର୍ସଲ ଟା ଖୋଲା ଚାଲିଛି, ଜାଣିପାରୁନି କେମିତି ଖୋଲିବି। ମାନେ ସେ ପୁରା ଅଲଗା ପ୍ରକାର ପ୍ୟାକିଂ ହେଇଛି। ତଥାପି ଖୋଲିକି ଆପଣଙ୍କୁ ମୁଁ ଦେଖଉଛି। କଣ ଆଣିଥିଲି, କଣ ମଗେଇଥିଲି। ଗୋଟେ ରିଲସ ବନେଇବା ପାଇଁ ଗୋଟେ ଷ୍ଟାଣ୍ଡ ଆକ୍ଚୁଆଲି ମଗେଇଥିଲି। ଆପଣ ମାନେ ଦେଖନ୍ତୁ ଷ୍ଟାଣ୍ଡ ଟା ଭଲ ହେଇଛି। ଦେଖନ୍ତୁ ଷ୍ଟାଣ୍ଡ ଟା ପୁରା ଖୋଲିକି ଦେଖଉଛି ଆପଣଙ୍କୁ। ମୁଁ ତ ଏ ବିଷୟରେ ଟିକେ କମ ଜ୍ଞାନ। ମୋ ଭଉଣୀ ଗଲେ ସେ ଘରେ ସିଏ ଆକୁ ସବୁ ଫିଟିଙ୍ଗ ଫିଟିଙ୍ଗ କରିଦବ। ତାପରେ ଯେହେତୁ କିଛି ଖାଇ ନଥିଲି ତ ଆଜି ଖୋଳ ଦହି ଆଉ ଟିକେ ଜୁସ୍ ପିଇକିରି କାମ ଷ୍ଟାର୍ଟ। ଏଇଟା ହେଲା ବାଦାମ ର ସେକ୍ ଥିଲା, ଗୋଟେ ଚକୋଲେଟ ସେକ୍ ଥିଲା। କିନ୍ତୁ ବହୁତ ମିଠା ଥିଲା, ମତେ ଭଲ ଲାଗିଲାନି। ତାପରେ ଅଫିସ ରୁ ଆସିକି ଚାଉମିନ ଭଉଣୀ ବନେଇଥିଲା। ଚାଉମିନ ଟା ଦେଖନ୍ତୁ, ଘର ଚାଉମିନ ପୁରା ଡେଲିସିୟସ ବଢିଆ ଲାଗୁଥିଲା। ପୁରା କମ ତେଲ ମସଲାରେ ଆଉ ଏତେ ଯୋଉ ବଢା ହେଇଛି ଆମେ ସମସ୍ତେ ଖାଇବୁ, ସେ ଏକା ନାହିଁ। ତାପରେ ଖାଇକିରି ବାହାରି ଗଲି ମୋ ଭଉଣୀ ମାନଙ୍କ ସହିତ ମାର୍କେଟିଂ। ଦେଖନ୍ତୁ ଆମ ସାନକୁ ଦେଖୁନାହାନ୍ତି। ଯୋଉ ଫ୍ଲେକ୍ସ ମାରୁଛି ସିଏ ଅଲଗା ପ୍ରକାର ଫ୍ଲେକ୍ସ ମାରୁଛି। ତାପରେ ସେଠୁ ଚାଲିଲୁ, ଯେହେତୁ ସାଇଜାତ ଚାଲୁଥିଲା ତ ଟିକେ ଗହଳି ଥିଲା। ମୋ ଭଉଣୀ ଦିଟାକ ଭଉଣୀ ଆଗରେ ଯାଉଛନ୍ତି, ଆମେ 2 ଜଣ ପଛରେ ଯାଉଛୁ। ଦେଖନ୍ତୁ ସେମାନେ କେମିତି ଯାଉଛନ୍ତି। ଜମା ଗାଡି ଚଲେଇ ଆସୁନି, ମନ ଇଚ୍ଛା ଗାଡି ଚଲଉଛନ୍ତି 2 ଜଣ ଯାକ। ଦେଖିଲେ ତ, ତାପରେ ଜଗାକୁ ଦର୍ଶନ କରିକି ଚାଲିଲୁ ଆଗକୁ। ଆଜି ବହୁତ ସାରା ଜିନିଷ କିଣିବାର ଅଛି। ଏମିତି ଗାଡି ଚଲଉଛନ୍ତି। ତାପରେ ଚାଲିଲୁ ମୁନିସିପାଲିଟି ମାର୍କେଟ କମ୍ପ୍ଲେକ୍ସ। ସେଠି ପୁଣି ଆହୁରି ଏଇ ଯୋଉ ଡ୍ରେସ କପଡା ଟା ମୁଁ ପିନ୍ଧିଛି ମୋ ଭଉଣୀର ଇଚ୍ଛା ଯେ ସେମ ଟୁ ସେମ ଗୋଟେ ଡ୍ରେସ କପଡା ନବ। କିନ୍ତୁ ଦେଖନ୍ତୁ ଦେଖିଲୁ ସେମ ଟୁ ସେମ ତ ନାହିଁ, ଯାହାବି ହେଲେ ଅଲଗା ଆସୁଛି। ବହୁତ ସାରା ଏକତ୍ର ଡ୍ରେସ କପଡା ଦେଖିଲୁ। ବାଛା ବଛି ଚାଲିଛି। ଆପଣ ତ ଜାଣିଥିବେ ଝିଅ ମାନେ ସପିଂ କରିବାକୁ ଗଲା ମାନେ ବହୁତ ଜିନିଷ ବାଛିବେ। ଏଇଟା ନେବି, ସେଇଟା ନେବି, ସେଇଟା ନେବି ଚଲେଇଛନ୍ତି 2 ଜଣ ଯାକ। ମତେ ବସେଇଛନ୍ତି କୋଉଟା ଭଲ ଲାଗୁଛି କହ। ସବୁବେଳେ ମୋ ଭଉଣୀ କହିବ ତୋରି ଭାଗ୍ୟରେ ସବୁ ଭଲ ଡ୍ରେସ ପଡୁଛି। ଆରେ କି କଥା। ତମେ ତ ଆଣୁଛ, ମୁଁ ଆଣୁଛି, ମୁଁ ପିନ୍ଧୁଛି, ତମେ ପିନ୍ଧୁଛ, ତ ମୋ ଭାଗ୍ୟରେ ସବୁ ଭଲ ଡ୍ରେସ ପୁଣି। ତଥାପି ମନକୁ ଆସୁନି। ମୁଁ ଠିଆ ହେଇକି ଲାଷ୍ଟକୁ ଦେଖିଲି ଯେ କୋଉଟା ନେବେ ସେମାନେ। ଦେଖନ୍ତୁ ଏବେ ବି ସୁଦ୍ଧା ଆମେ ବାଛି ଚାଲିଛୁ। ପଚରା ପଚରି ହଉଛନ୍ତି। ମୁଁ ଆଉ ସେଠି ବସି ପାଇଲିନି ତଳେ। ମାନେ ଏପର୍ଯ୍ୟନ୍ତ ବଛା ସରୁନି ଆଉ। ବୁଟିକି ଦେଖନ୍ତୁ ବୁଟିକି। ତାପରେ ଆସିଲୁ ଗୋଟେ ମୋମୋ ପାଟି। ଆମେ ଯେବେ ବି ଯାଉ ଟିକେ ମୋମୋ ଖାଇବୁ। ଦେଖନ୍ତୁ ଆମ ଚୋରଣୀ କି। ଆରି ସବୁବେଳେ ଡ୍ରେସ ଉପରେ କହିବ ତୋରି ଭାଗ୍ୟରେ ଭଲ ଡ୍ରେସ ପଡୁଛି। ତାପରେ ଆଉଥରେ ପୁଣି ଚାଲିଲୁ ଲେନ୍ସ କାର୍ଟ। ଲେନ୍ସ କାର୍ଟ ରେ 2ଟା ଚଷମା ଅଫ୍ ଯେହେତୁ ଥିଲା ତ ଆମେ 2ଟା ଚଷମା ଆଣିଲୁ। ମାନେ ଅର୍ଡର ଦେଇଛୁ। ଆପଣଙ୍କୁ ନେକ୍ସଟ ବ୍ଲଗରେ ଦେଖେଇବି ଯେ କୋଉ କୋଉ ଚଷମା ଆଣିଲି। ଦେଖନ୍ତୁ କେମିତି କେମିତି ହଉଛି ଟିକେ ଦେଖନ୍ତୁ ତାକୁ। ବୁଟିର ମୋର ଚଲେଇଛୁ। କୋଉ ଚଷମା ନବୁ କୋଉଟା ନ ନବୁ। ସେ ଆ ଭିତରେ 100ଟା ଦେଖି ସାରିଲାଣି। କୋଉଟା ଭଲ ଦେଖା ହାଉଛି ସେ ଖାଲି ପଚାରି ଚାଲିଛି। ମୁଁ ଟିକେ ମିରର ଆଗରେ ନିଜକୁ ଦେଖୁଥିଲି କେମିତି ଦେଖା ଯାଉଛି। ତାପରେ ଚାଲିଲୁ ଭି-ମାର୍ଟ। ଭି-ମାର୍ଟ ରେ ଭଉଣୀର ଟିକେ ଡ୍ରେସ ଆଣିବାର ଥିଲା ସାନର। ତ ଦେଖିଲେ ଡ୍ରେସ ଟା ଭଲ ଲାଗୁଛି ଆକ୍ଚୁଆଲିରେ।
ଭିମାର୍ଟରୁ ମୁଁ ବାହାରିକି ପଳେଇ ଆସିଲି, ଏତେ ଯୋଉ ଗହଳି ଥିଲା ମୁଁ ଆଉ ସେଠି ଠିଆ ହେଲିନି। ମୁଁ କହିଲି ତାପରେ ଏବେ ଭିମାର୍ଟରୁ ଆସିକିରି ଗଲୁ ଟିକେ ରିଲାଏନ୍ସ ଟ୍ରେଣ୍ଡ। ରିଲାଏନ୍ସ ଟ୍ରେଣ୍ଡରେ ବି କିଛିଟା ସପିଂ ଥିଲା, ଝିଅର ଡ୍ରେସ ଆଣିବାର ଥିଲା। ସେମାନେ ସବୁ କଣ କଣ କିଣୁଥିଲେ। ରିଲାଏନ୍ସରେ ବଏଜଙ୍କର ଭଲ କଲେକ୍ସନ ଅଛି। ବଟ୍ ଗର୍ଲସଙ୍କର ମତେ ଭଲ ଲାଗିଲାନି ଏତେ କଲେକ୍ସନ ଗୁଡା। ଛୋଟ ଛୁଆଙ୍କର ବି ଭଲ କଲେକ୍ସନ ଅଛି। ଦେଖନ୍ତୁ ଭଲ ଭଲ କଲେକ୍ସନ ସବୁ। ଆଉ ଇଏ ତ ଯୋଉଠିକି ଗଲା ମିରର ଦେଖିଲା ମାନେ ଫ୍ଲେକ୍ସ ମାରିଲା ଆଉ। ତାପରେ ଘରକୁ ଆସିକି ନାଇଟ୍ ଫାଇଟ୍ ଚେଞ୍ଜ କରିକି କମ୍ଫର୍ଟ ଜୋନକୁ ପଳେଇ ଆସିଲା ପରେ ଆପଣ ମାନଙ୍କୁ ଦେଖଉଛି କଣ ଆଣିଲି। ଏଇଟା ହେଲା ମୋ ସାନ ଭଉଣୀର ଟପ୍ସ ଆଉ ଜିନ୍ସ। ତାପରେ ଏଇଟା ଝିଅ ପାଇଁ ଅଣା ହେଇଛି। ଗୋଟେ ସିମ୍ପଲ ବାଲା ଗଞ୍ଜି। ଏଟା ଖରା ଦିନକୁ ୱେୟାର କରିବା ପାଇଁ ଭଲ ହେଇଛି। ଆଉ ଗୋଟେ ପ୍ଲାଜୋ ପ୍ୟାଣ୍ଟ। ଆଉ ଗୋଟେ ଏଇଟା ବି ଆଉ ଗୋଟେ ଗଞ୍ଜି ଅଣା ହେଇଛି। ଆଉ ଗୋଟେ ପ୍ୟାଣ୍ଟ ବି ଅଣା ହେଇଛି। ଆଉ ଗୋଟେ ମୋ ଭଉଣୀ ଯୋଉ କହୁଥିଲି ଗୋଟେ ଇକତ କପଡା ଆଣିଲା ଏଇଟା ହିଁ ଆଣିଲା ସିଏ, ଯେ ଏଇଟାରେ ଭଲ ଦେଖାଯିବ ବୋଲି। ମୋର ଆର ଅରେଞ୍ଜ ଟା ସେ ଏଇଟା ଆଣିଲା। ଆଉ ଲେନ୍ସ କାର୍ଟ ର ଦିଆ ହେଇଛି। ତାପରେ ଲାଷ୍ଟ ବିରିୟାନୀ ଆଣିଥିଲୁ କିଣିକି। ବିରିୟାନୀ ଖାଇକି